ନମସ୍କାର, ଆସନ୍ତୁ ଏକ ସୁନ୍ଦର ପାପୋଛ ବନେଇବା, ଯାହା ପାଇଁ ଆମକୁ କିଛି ଟୁକୁରା କପଡ଼ାର ଆବଶ୍ୟକତା ହେବ। ଯେପରିକି ଆପଣ ଦେଖୁଛନ୍ତି ସେହିପରି କପଡ଼ା, ଯେକୌଣସି ବି କପଡ଼ା ହେଲେ ଚଳିବ। ଏହାକୁ ଆମେ ସ୍କୋୟାର ସେପ୍ର କାଟି ତାକୁ ଆମେ ଏମିତି ଫୁଲର ପାଖୁଡ଼ା ପରି ପାଖୁଡ଼ା ସେପ୍ ଦେଇ ଷ୍ଟିଚ୍ କରିବା। ଦେଖନ୍ତୁ, ଯେପରି ଷ୍ଟିଚ୍ ହେଉଛି ଆପଣମାନେ ସେମିତି ଷ୍ଟିଚ୍ କରିପାରିବେ। ଏହାପରେ ଆକୁ ବହୁତ ଗୁଡ଼ାଏ ଏମିତି ଷ୍ଟିଚ୍ କରିକି ସବୁ କାଟିକି ରଖିଦେବା। ଦେଖନ୍ତୁ, ବହୁତ ଗୁଡ଼େ ମୁଁ କରିଦେଲି। ଏହାପରେ ଆମେ କ'ଣ କରିବା ନା, ଗୋଟେ ମୋଟା ଫେବ୍ରିକ୍ ମୁଁ ନେଇଛି, ଯାହାକୁ ମୁଁ ରାଉଣ୍ଡ ସେପ୍ର କାଟିକି ରେଡ଼ି କରିଛି। ଆପଣ ଚାହିଁଲେ ଯେକୌଣସି ସେପ୍ର କରିପାରିବେ। ଏହାପରେ ଆମେ ଗୋଟେ ଉପରେ ଗୋଟେ ପାଖୁଡ଼ାକୁ ଦେବା, ଦେଇକି ଷ୍ଟିଚ୍ କରିବା। ଏମିତି ଘୁରେଇ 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 ଷ୍ଟିଚ୍ କରିବା, ଯାହାଫଳରେ ସେ ଭରି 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 ଭରିକି ଯିବ। ଦେଖନ୍ତୁ, ଭରିଗଲା। ଏହାପରେ ଆମେ ଧୀରେ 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 ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା। ଯେହେତୁ ମଝି ପୋଜିସନ୍, ଏଇଠି ଆପଣଙ୍କୁ ଟିକେ କଷ୍ଟ ହେଇପାରେ, କାହିଁକିନା ଏଇଆ ଟିକେ ମୋଟା ତ ସେଥିପାଇଁ। ସବୁ ସରିଗଲାଣି ତ ଏଇଠି ମୋଟାଟା ଟିକେ କଷ୍ଟ ହେବ, ଯାହାଫଳରେ ଏହାଟା ପୂର୍ଣ୍ଣ ହେଇଯିବ। ଏଇ ମଝିରେ ଆମେ ଗୋଟେ ସୁନ୍ଦର ଗୋଲାପ ଫୁଲ ହେଉ, ଯେକୌଣସି ଆପଣ ଫୁଲ ଚାହିଁବେ, ଯାହା ପାରିବେ କରିକି ମଝିରେ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ପାପୋଛଟା ଆମର ରେଡ଼ି ହେଇଗଲା। ତ ଆପଣମାନେ ଏମିତି ବି ଘରେ ବନାନ୍ତୁ ଏବଂ ବହୁତ ସାରା ମାର୍କେଟରୁ ଆସୁଥିବା ପାପୋଛ ଠାରୁ ଇଏ ବହୁତ ସୁନ୍ଦର ଲାଗିବ। ଆପଣ ଏମିତି ବନାନ୍ତୁ ଆଉ ଘରେ ପାପୋଛ ରେଡ଼ି କରନ୍ତୁ। ନମସ୍କାର।